ଓଡ଼ିଶା ମୋର ରାଜ୍ୟ। କବି ରାମକୃଷ୍ଣ ନନ୍ଦ। ଓଡ଼ିଆ ମୁହିଁ ଓଡ଼ିଶା ମୋର ରାଜ୍ୟ। ଏହି ରାଜ୍ୟରେ ଜନମ ମୋର, ଏହି ରାଜ୍ୟରେ ବାସ। ଓଡ଼ିଆ ମୁହିଁ ଓଡ଼ିଶା ମୋର ରାଜ୍ୟ। ଏହି ରାଜ୍ୟରେ ଜନମ ମୋର, ଏହି ରାଜ୍ୟରେ ବାସ। ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ। ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ଆମ ରାଜ୍ୟରେ ମହାନଦୀଟି ସାଗର ସଙ୍ଗେ ମିଶେ। ଗଡ଼ଜାତର ପାହାଡ଼ମାଳା ପାଚେରୀ ପରି ଦିଶେ। ଏହି ରାଜ୍ୟର ବଡ଼ ଦେଉଳେ ଜଗତନାଥ ବିଜେ। ଏହି ରାଜ୍ୟର କୀର୍ତ୍ତିମାଳା ଚୌଦିଗରେ ରାଜେ। ଓଡ଼ିଶା ରାଜ୍ୟ ଗଛପତର, ଓଡ଼ିଶା ରାଜ୍ୟ ମାଟି। ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି। କେଡ଼େ ମଧୁର କି ମନୋହର ଆମରି ରାଜ୍ୟ କଥା। ଆମରି ବିଲ, ଆମରି ଫୁଲ, ଆମରି ତରୁଲତା। ଏହି ରାଜ୍ୟରେ ଚିଲିକା ହ୍ରଦ, ଭୁବନେଶ୍ୱର ପୁରୀ। କୋଣାର୍କର ଦେଉଳ ଦେଖି ମରନ୍ତି ଲୋକେ ଝୁରି। ଓଡ଼ିଶା ଆମ ଜନ୍ମଭୂମି ହୋଇଛି ଆଜି ହୀନ। ଆମେ ଆଣିବୁ ଫେରାଇ ତାର ସୁଖ ସିରିର ଦିନ। ଏହି ରାଜ୍ୟର ପାଣି ପବନେ ଶରୀର ହେଲା ଗଢ଼ା। ଏହି ରାଜ୍ୟର ଚାଟଶାଳୀରେ ଶିଖିଲୁ ପାଠ ପଢ଼ା। ଏହି ରାଜ୍ୟର ସେବାରେ ଆମ ଜୀବନ ହେଉ ଶେଷ। ଓଡ଼ିଆ ଆମେ ଓଡ଼ିଶା ଆମ ରାଜ୍ୟ। ଓଡ଼ିଆ ଆମେ ଓଡ଼ିଶା ଆମ ରାଜ୍ୟ। ଓଡ଼ିଶା ଆମ ରାଜ୍ୟ, ଓଡ଼ିଶା ଆମ ରାଜ୍ୟ।